ସନ୍ଦେହ ହେଉଛି କ'ଣ? ଆମେ ଯେତିକି ଯାହା ଯାହା ଆମେ କଥା କହିଲା ବେଳେ ଆମେ ରିପୋର୍ଟରେ ବି ଲେଖିଛୁ, ଆମେ ଭିଜୁଆଲ ରେକର୍ଡ଼ିଂ କରିଛୁ ତାର, ଆମେ ରିପୋର୍ଟରେ ଏଇଟା ଲେଖିଛୁ। ସବୁ ତଦନ୍ତ ଯାହା ଯାହା ଆମେ ଡକୁମେଣ୍ଟେସନ୍, ତଦନ୍ତ ପରିସରଭୁକ୍ତ ଯୋଉ ଯୋଉମାନେ ଆଉ ଯୋଉ ଯୋଉ ଦସ୍ତାବିଜ ପ୍ଲସ୍ ଭିଡ଼ିଓ ରେକର୍ଡ଼ିଂ ଆଧାରରେ ଆମେ ରିପୋର୍ଟଟି ଲେଖିଛୁ। ଆଉ ଯାହା ଅଛି ତାର ଏଗେନଷ୍ଟରେ ତାର ପ୍ରୁଫ୍ ବି ଅଛି। ତେଣୁକରି ତାଙ୍କର that is autonomous college, ତାଙ୍କର ଯୋଉ ପ୍ରିନ୍ସିପାଲ ହୁଅନ୍ତୁ କିମ୍ବା ତାଙ୍କର ଅଥରିଟି, ଆମେ ଲେଖିକି ରିପୋର୍ଟ ସବମିଟ୍ କରିଥିଲୁ ଆଉ ଗୋଟେ ସେପାରେଟ୍ ସଜେସନ୍ ବି ଦେଇଥିଲୁ ଆମେ ତା ସହିତ। ସେଇଟା ତାଙ୍କର ଯାହା କରିବା କଥା କରିବା ଉଚିତ। ତେଣୁକରି ଆମେ ଡିସିସନ୍, ଆମେ କୌଣସି ଜଜ୍ ନଉ କିମ୍ବା ଯାହା ଆମେ ପାଇଛୁ ଫ୍ୟାକ୍ଟ, ଯାହା ପିଲା ଯେତିକି ଯେତିକି ପିଲା ଆମେ ପାଇଛୁ, ଯୋଉ ଯୋଉ କର୍ମଚାରୀଙ୍କୁ ପଚାରିଛୁ, ଆମେ ତା ସଂଲଗ୍ନ ରିପୋର୍ଟ ଆମେ ତା ଦେହରେ ଦେଇଛୁ। ତାପରେ ବେସ୍ କରିକି ଆମେ ଦେଇଛୁ ଫ୍ୟାକ୍ଟ ଉପରେ। ଏବେ ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି କ'ଣ? ଆପଣ ଦେଖୁଛନ୍ତି କ'ଣ ଗୋଟେ ଦ୍ୱନ୍ଦ୍ୱ ଦେଖିବାକୁ? ଏବେ ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି, ସେମାନେ ତାଙ୍କର ନିଜେ ଡାକୁଛନ୍ତି କୋଉ କୋଉ ପିଲାକୁ, ସେ ଭାବୁଛନ୍ତି ଆଉ କୋଉ ପିଲା କହିପାରିଥାନ୍ତେ, କ'ଣ କରିପାରିଥାନ୍ତେ, ସେଟା ଆମେ ଜାଣିନୁ। ସେମାନେ କୋଉ କୋଉ ପିଲାକୁ ଡାକୁଛନ୍ତି, କ'ଣ କରୁଛନ୍ତି, ମୁଁ ତ କଲେଜର ନୁହଁ, ମୁଁ ତେଣୁକରି କହିପାରିବିନି। ଆପଣଙ୍କୁ ସେଟା ତାଙ୍କୁ ପଚାରି ମୁଁ ଜାଣେନି। ଯୋଉ ଚିଠିରେ ଦେଲେ କିଛି ପିଲାମାନଙ୍କର ନାଁ ଥିଲା, ମୁଁ ଚିହ୍ନେ ନାହିଁ ସେମାନଙ୍କୁ। ପୂର୍ବରୁ ଯୋଉ ପିଲାଙ୍କୁ ଡକାଯାଇଥିଲା ଆପଣ ସେ ପିଲାମାନଙ୍କୁ ତାଙ୍କ ଡିପାର୍ଟମେଣ୍ଟରୁ ତାଙ୍କ ଡିପାର୍ଟମେଣ୍ଟ ଟିଚର ମାନେ ହିଁ ଲଟେରୀ ମାଧ୍ୟମରେ ଚୟନ କରିକି ଆମକୁ ଦେଇଥିଲେ। ଏବେ ମ୍ୟାଡ଼ାମ, କ'ଣ ଡିପାର୍ଟମେଣ୍ଟ ବାହାର ପିଲାଙ୍କୁ ଡକା ହଉଛି? ହଁ। ଏବେ କାହାକୁ ଡକାଯାଉଛି? ଏବେ ଯୋଉ ପିଲାଟି ହସ୍ପିଟାଲରେ ଅଛି, ତାକୁ ଡକା ହେଉଛି। ସେ ଇଣ୍ଟିଗ୍ରେଟେଡ୍ ବିଏଡ୍ର ନୁହଁ, କିନ୍ତୁ ଲେଖା ହେଇଛି। ଆଉ ଏଇ ଟାଇପ୍ର ଡକା ହେଇଛି। ମୁଁ ତ ଜାଣିନି, ତାଙ୍କ କଲେଜର ଡିଟେଲ୍ସ ଉପରେ ମୁଁ ଜାଣିନି। ଯେତିକି ଆମକୁ ଦସ୍ତାବିଜ ମିଳିଲା, ଆମେ ତାରି ଉପରେ ଆଧାର କରିକି ରିପୋର୍ଟ ଦେଇଛୁ। ତା ଦେହରେ 1% ବି ମିଛ ନାହିଁ। କୁହାଯାଉଛି ବାହାର ପିଲାଙ୍କୁ ବି ଡକାଇକି ଏଇ ଯୋଉ ତଦନ୍ତ ଅଣାଯାଉଛି ବାହାର ପିଲାଙ୍କୁ। ସେ ତାଙ୍କର ଆଣୁଥିବେ, ମୁଁ କହିପାରିବିନି। ବାହାର ପିଲାଙ୍କ ଆଣିକି ଡାକିବା କଥା, ସେଟା ଆମେ ଡାକି ନାହୁଁ କୌଣସି ପିଲାଙ୍କୁ। ଡକା ହେଇଛି। ମୁଁ ଚିହ୍ନେ ନାହିଁ, ମୁଁ ସେ କଲେଜର, ମୁଁ ବାହାରୁ। ସେ ମୁଁ ଦେଖୁଛି ଗୁଡ଼ାଏ ପିଲାଙ୍କୁ ଆମ ସହିତ ଡକା ହେଇଛି, ସେମାନେ ମେମ୍ବର। ଗୋଟେ କଥା ଡିଫରେନ୍ସ ହଉଛି କ'ଣ? ଡିଫରେନ୍ସ କ'ଣ? ଆଗର ରିପୋର୍ଟ ଏବେ କ'ଣ ହଉଛି? ଆପଣଙ୍କର କୋଉଟା ଅସନ୍ତୁଷ୍ଟ ଅଛନ୍ତି? ଆମେ ବହୁତ ଯେହେତୁ ଗୋଟେ ଆଇସିସିର ମିନିମମ୍ ସମୟ ହେଉଛି 90 ଦିନ। ଆଉ ଯେତେବେଳେ ଯୋଉ ୟୁଜିସି ତାଙ୍କର ଯୋଉ ହାୟର ଏଜୁକେସନ୍ ଗାଇଡ଼ଲାଇନ୍ ଅନୁସାରେ ଯାହାକୁ ଆପଣ ମାଗିବେ, ଧରନ୍ତୁ ଗୋଟେ ଏକ୍ୟୁଜକୁ ଆପଣ ଯାହା ନାଁରେ ଏଲିଗେସନ୍ ଥିବ, ଏଲିଜ୍ ପର୍ସନକୁ ଆପଣ ଯୋଉ ଦେବେ, ତାକୁ 7 ଦିନ ଭିତରେ ସିଏ ଆପଣଙ୍କୁ ଜବାବ ଦାଖଲ କରିବ। ଆମେ ତ ଆମକୁ ତ କୁହାଗଲା 7 ଦିନ ଭିତରେ, କିଏ 5 ଦିନ ଭିତରେ ଦିଅନ୍ତୁ ରିପୋର୍ଟ। ସେ ପିଲାମାନେ ଆସି ଏତେ, ତାପରେ ବର୍ତ୍ତମାନ କୁହାହେଉଛି ଆପଣ କାହିଁକି ଗଲେନି ତାର ବ୍ୟାକଗ୍ରାଉଣ୍ଡ ଦେଖିବା ପାଇଁ ଭୁବନ, ତାର ବ୍ୟାକଗ୍ରାଉଣ୍ଡ ଦେଖିବା ପାଇଁ କେଉଁଝର। ତେଣୁକରି ଆମେ ଏତେ କମ୍ ସମୟ ଭିତରେ, ତା ଛଡ଼ା ଯୋଉ ଟିଚର ମାନଙ୍କୁ ଦିଆହେଇଛି ଦାୟିତ୍ୱ, କମିଟିରେ ତାଙ୍କର ଚୟନ କରିଛନ୍ତି, ରଖିଛନ୍ତି, ସେ ଟିଚର ମାନେ ସେଇ ସମୟରେ ପରୀକ୍ଷା ଦାୟିତ୍ୱରେ ବି ଥିଲେ। ସେଇ ସମୟରେ ସେମାନେ ସ୍କୁଲର ଇଣ୍ଡକ୍ସନ୍ ଥିଲା, ସେଇ ସମୟରେ ତାଙ୍କର ନୂଆ ଆଡମିସନ୍ ଦାୟିତ୍ୱରେ ଥିଲେ। ତାଠୁ ଦୁଇଟି ମ୍ୟାଡ଼ାମ ଦୁଇଟି ହଷ୍ଟେଲ ଦାୟିତ୍ୱରେ ଥିଲେ, ଝିଅ ପିଲାଙ୍କ ହଷ୍ଟେଲ ଦାୟିତ୍ୱରେ। ତେଣୁକରି ମୋ ମତରେ ସେମାନଙ୍କୁ ଯଦି କମିଟିଠୁ ଆଶା କରୁଥିଲେ ଯେ ଭାବୁଛନ୍ତି କମିଟି ଭୁଲ ତଥ୍ୟ ଦେଇଛି, କମିଟି ଠିକ ଭାବରେ ତଦନ୍ତ କରିନି, ତାହେଲେ ସେମାନଙ୍କୁ ଦାୟିତ୍ୱ ଦେଇକି ଚମ୍ପୁଆ ପଠେଇବାର ଥିଲା। ସେମାନଙ୍କୁ ତମେ ଏଠି ଦାୟିତ୍ୱ ଦେବ, ତାପରେ କହିବ କାହିଁକି ଚମ୍ପୁଆ ଗଲେନି, କାହିଁକି କେଉଁଝର ଗଲେନି, that I କାଣ୍ଟ ହେଲ୍ପ। ତମେ ତମ ଷ୍ଟାଫକୁ ଅନ୍ୟ ଷ୍ଟାଫକୁ କହିଥାନ୍ତ, ଅଲଗା ଦାୟିତ୍ୱ ଦେଇଥାନ୍ତ। ସେମାନଙ୍କୁ ଆଡମିସନ ଚାର୍ଜରେ ରଖିବ, ସେମାନଙ୍କୁ ହଷ୍ଟେଲ ଚାର୍ଜରେ ରଖିବ, ସେମାନଙ୍କୁ ଇଣ୍ଡକ୍ସନ ଚାର୍ଜରେ ରଖିବ, ତାପରେ କହିବ ତମେ ତଦନ୍ତ କର। ଆଉ ତଦନ୍ତ ତମର ଭୁଲ ହେଷ୍ଟଲି କରାହେଇଛି ତଦନ୍ତ। ନିଶ୍ଚିତ 90 ଦିନ ଜାଗାରେ ଯଦି ତମେ ଆଶା କରିବ 5 ଦିନ ଭିତରେ, ତା ଭିତରେ ବାହୁଡ଼ା ଆଉ ରବିବାର ବି ରହିଯାଇଛି ଆଉ ପିଲାମାନଙ୍କର ପରୀକ୍ଷା ସେଇ ସମୟରେ। ତଥାପି ଆମେ ଲଟେରୀ ମାଧ୍ୟମରେ ବସିକି ସନ୍ଧ୍ୟା ପର୍ଯ୍ୟନ୍ତ ଆମେ କରିଛୁ। ତାମାନେ ତଦନ୍ତ ଠିକ ଏବେ ଭାବେ ଯାହା ହଉଛି ଆପଣ ସନ୍ତୁଷ୍ଟ ନୁହନ୍ତି? ଯାହା ପ୍ରଶ୍ନ ପଚାରୁଛନ୍ତି, ମତେ ଠିକ ଲାଗୁନି। ମ୍ୟାଡ଼ାମ, ଗୋଟେ ଲାଗୁଛି କି ଯେ ଟିକେ ସବୁ କମିଟି ନାଁରେ ଦୋଷ ଦେଇ ଦେଇକି ଗୋଟେ ଅଲଗା ରିପୋର୍ଟ ପ୍ରସ୍ତୁତ କରିବାକୁ ଚେଷ୍ଟା କରାଯାଉଛି ଏବେ? କମିଟି ନାଁରେ ଯଦି ଦୋଷ ଦଉଛନ୍ତି, ତାହେଲେ ସମସ୍ତେ ଆଗରୁ କରିନେବାର ଥିଲା। ନା, ଆପଣ ତଦନ୍ତରେ ଲାଗୁଛି କ'ଣ ଯେ ସେଭଳି ଗୋଟେ ବୁଲେଇ ଦେବାକୁ ଚେଷ୍ଟା କରାଯାଉଛି? ଗଡ଼ବଡ଼ ହଉଛି ତଦନ୍ତ? ଗଡ଼ବଡ଼। ଟିକେ ଗଡ଼ବଡ଼ ହଉଛି। ରିପୋର୍ଟ ଆସିଲେ ଜଣାପଡ଼ିବ। ନାଇଁ, ଆପଣ ସନ୍ଦେହ କ'ଣ ହଉଛି ବର୍ତ୍ତମାନ ଯେଭଳି ଭାବେ ଆପଣ କହୁଛନ୍ତି? ଅଲଗା ବାହାର ପିଲାଙ୍କୁ ଡାକୁଛନ୍ତି, ଅଲଗା ଡିପାର୍ଟମେଣ୍ଟ ପିଲା ନୁହଁ, ତାଙ୍କୁ ଡାକୁଛନ୍ତି। ଡାକୁନାହାନ୍ତି। ମୁଁ ତ ପିଲାଙ୍କୁ ଚିହ୍ନେନି। ମୁଁ ଖାଲି ଗୋଟେ ନମ୍ବର ଦେଖିକି ପଚାରିଲି, ଜାଣିଲି ଯେ ସେ ଯୋଉ ପିଲାଟି ଆହତ ହେଇକି ହସ୍ପିଟାଲାଇଜ ହେଇଛି। ପଚାରିଲି, ଏ ପିଲା ବିଇଡି ପିଲା, ଆକୁ କାହିଁକି ଡାକିଲନି? ନା, ସେ ବିଇଡି ପିଲା ନୁହଁ। ସେଇଟା ମୁଁ ଜାଣିଲି। ଆଉ ଗୋଟେ ପିଲା ଜାଣିଲି ଯେ ସେ ପିଲା ମୁଁ ପଚାରିଲି, ଏ ପିଲା କିଏ? କାହିଁକିନା ସେ ପାଟିତୁଣ୍ଡ କରୁଥିଲା ପ୍ରଥମ ଦିନ ବୋଲିକି ମୁଁ ଦେଖିଥିଲି। ମୁଁ ପଚାରିଲି, ଏ ପିଲା କିଏ? ନା, ଇଏ ପାସ୍ ଆଉଟ୍ ପିଲା। ଏଇ ଦିଟା ମୁଁ ଜାଣିଛି। ଆଉ ମୁଁ ତ ସେ କଲେଜରେ କାହାକୁ ଚିହ୍ନେ ନାହିଁ। ଆଗରୁ ରିପୋର୍ଟରେ କଣ ରହିଥିଲା, ବର୍ତ୍ତମାନ ରିପୋର୍ଟ? ଯାହା ଆମେ ଫ୍ୟାକ୍ଟସ ପାଇଥିଲୁ, ଯାହା ସେମାନେ ଲେଖିକି ଦେଇଥିଲେ ପିଲାମାନେ, ଯେ ତାଙ୍କୁ ଡେରିରେ ଆସିଲେ ସମସ୍ତଙ୍କୁ, ଜଣକୁ ନୁହଁ, ସମସ୍ତଙ୍କୁ ବାହାରେ ଠିଆ କରିଦିଅନ୍ତି କି କିଏ ଲେଖିଛି, ଆମକୁ ଯୋଗାସନ କରାନ୍ତି, କୋଶ୍ଚିନ୍ ପଚାରିକି ଛାଡ଼ନ୍ତି। କିଏ ତାକୁ ଖରାପ ଲାଗେ ନା? ନା, ଆମକୁ ଖରାପ ଲାଗେନି। କିଏ କହିଲା, ଆମକୁ ଥରେ ଆମେ ଭୁଲ କଲେ, ଆମର ଆଟେଣ୍ଡାନ୍ସ ସର୍ଟ ହେଲେ ସେକେଣ୍ଡ ଟାଇମ୍ ଆଉ ଥରେ ଆମକୁ ନିଅନ୍ତି, ପରୀକ୍ଷା ଦେବା ପାଇଁ ଦିଅନ୍ତି, କିନ୍ତୁ ବାରମ୍ବାର କଲା ପରେ ଆଉ ଇଏ କରନ୍ତି ନାହିଁ। ଏଇ ଟାଇପ୍ର ତାଙ୍କର ସବୁ ନିଜର ଅଟୋନମସ୍ କଲେଜ ବୋଲି ତାଙ୍କର ନିଜେ ପ୍ରିନ୍ସିପାଲଙ୍କଠୁ ପରମିସନ ନେଇକି ସେ ତାଙ୍କର ପିଲାମାନଙ୍କୁ ସେ ଆଉ ଥରେ ଯେଉଁ ସ୍ପେଶାଲ ଏକ୍ଜାମ କରାନ୍ତି, ସେ ତାଙ୍କର କରାନ୍ତି। ଯାହା ତାଙ୍କର ଡକୁମେଣ୍ଟସ ଦେଲେ, ଆମେ ସେଇ ଆଧାରରେ ହିଁ ରିପୋର୍ଟ ଦେଇଛୁ। ଆମେ ତ ଆଉ ବାହାରୁ କୋଉଠୁ ଆଣିନୁ ନା, ଆମେ ତ ସେଇଠି ବସିକି ଲେଖୁଥିଲୁ। ଆଚ୍ଛା, ସେତେବେଳେ ପିଲା କଣ ତାଙ୍କ ବିହେଭିୟର ଚେଞ୍ଜ ପାଇଁ କିଛି କୁହାଯାଇଥିଲା କି? ମାନେ ଯୋଉ ବଢି କଠିନ ହେଇଯାଉଛି। ଆମେ ଥରେ ଥରେ ତାଙ୍କ ସହିତ ଇଣ୍ଟରାକ୍ସନ କରିଥିଲୁ, ଏଲିଜଙ୍କ ସହିତ। ସେ ଯାହା କହିଥିଲେ, ଯାହା ଲିଖିତ ଦେଇଥିଲେ, ତା ମଧ୍ୟ ଦେଇଥିଲେ। ଏବେ କଣ କରାଯାଉଛି? ଏବେ ତାଙ୍କର ତଦନ୍ତ ଥର ଥର କରି କରୁଛନ୍ତି, 1 ଟୁ 1 କରୁଛନ୍ତି, ତାଙ୍କର ଯାହା ରିପୋର୍ଟ ଦେବେ। ଆଚ୍ଛା ସତ୍ୟ, ଆପଣ କଣ ଚାହୁଁଛନ୍ତି କୁହନ୍ତୁ। ଆପଣଙ୍କର କଣ ଟିକେ ଅଲଗା ହେବା ପାଇଁ ଚାହୁଁଛନ୍ତି? କିଛି ପରିବର୍ତ୍ତନ ଆଉ କିଛି କରିବାକୁ ଚାହୁଁଛନ୍ତି? ଯିଏ ବି ତଦନ୍ତ କରୁଛି, ସତ କହିବାକୁ ଗଲେ ସେତେବେଳେ ମାନସିକତା ଅଲଗା ଥିଲା, ବର୍ତ୍ତମାନ ସମସ୍ତଙ୍କର ମାନସିକତା ଅଲଗା ହେଇଛି। ମୁଁ ମୋର ଝିଅଟି ପ୍ରତି, ମୁଁ ଯୋଉ ହେଇଛି, ଝିଅଟିର ଯୋଉ ଅବସ୍ଥା ପାଇଁ ମୁଁ ବହୁତ ମର୍ମାହତ। କାହିଁକିନା ଆମେ ଝିଅଟି ପାଇଁ ହିଁ କମିଟି ବସିଥିଲା, ଆଜି ଝିଅଟି ନାହିଁ। ମୁଁ ବି ମାନେ ଗୋଟେ ମା ହିସାବରେ, ସ୍ତ୍ରୀ ଲୋକ ହିସାବରେ ମୁଁ ବି ବହୁତ ଦୁଃଖିତ। କିନ୍ତୁ ଯେତେବେଳେ ମାମଲା କୋର୍ଟ ପର୍ଯ୍ୟନ୍ତ ଗଲାଣି, ସେତେବେଳେ ଯୋଉଟା ସତ, ଯୋଉଟା ଫ୍ୟାକ୍ଚୁଆଲ ଜିନିଷ, ଯୋଉଟା ରିପୋର୍ଟ କହିବ, ସେଇଟା ହିଁ ଠିକ ହବା କଥା। ଏବେ ଯେତେ ବିଳମ୍ବ ହଉଛି, ସେତେ ଗଡବଡ ହେବା ଭଳିଆ ସନ୍ଦେହ ହଉଛି। ବିଳମ୍ବ? ବର୍ତ୍ତମାନ ଗଡ଼ିଗଲାଣି ବହୁତ ଦିନ। ବହୁତ ଦିନ ଗଡ଼ିଗଲାଣି। କିଛି କାହିଁକିନା ଆମେ ଯେତେବେଳେ ନେଇଥିଲୁ, ଇମିଡିଏଟଲି ନେଇଥିଲୁ। ମ୍ୟାଡ଼ାମ, କିନ୍ତୁ ସେଇ ସମୟରେ ଆପଣ ଯୋଉ କହୁଛନ୍ତି ଯେ ପିଲା ଯାହା କହିଲେ ସେଇ ଆଧାରରେ ଆପଣ ଲେଖିଲେ, କିନ୍ତୁ ପରେ ଯୋଉ ଜୟଶ୍ରୀ ମ୍ୟାଡ଼ାମ ଅଛନ୍ତି, ଯିଏ ଅଧ୍ୟକ୍ଷ ଆପଣଙ୍କ କମିଟି, ସିଏ ଆସିକି ଗଣମାଧ୍ୟମ ବାଇଟ୍ ଦେଲେ ଯେ ସାର୍ଙ୍କ ସପକ୍ଷ ନୁହେଁ, ପିଲା ସପକ୍ଷରେ ଲେଖାଯାଇଥିଲା ରିପୋର୍ଟରେ। ନିଶ୍ଚିତ, ଆପଣ ଦେଖିବେ, କୌଣସି ଜାଗାରେ ଆମେ ତାର ଏଲିଗେସନକୁ ନେଇନୁ କିମ୍ବା ଯୋଉ କହୁଛନ୍ତି ସେମାନେ ଯେ 70 ଜଣ ପିଲା ଲିଖିତ ଦେଇଥିଲେ, ସେ ବାବଦରେ ରିପୋର୍ଟରେ ଆମେ ଆଦୌ ନେଇନୁ। ଆମେ ଝିଅ ପିଲାର କଥାକୁ ହିଁ ବେସ୍ କରିକି କରିଛୁ। ଆମେ ଝିଅଟି ପାଇଁ ହିଁ ବସିଥିଲୁ। ଆମର ସମସ୍ତ ସବ୍ କର୍ଣ୍ଣର ଝିଅଟି ପାଇଁ ହିଁ ଥିଲା। ତାହେଲେ ତ ଆମେ ସେ ମ୍ୟାଟରଟାକୁ ଆମେ ଏଥିରେ ପ୍ଲେସ୍ କରିଥାନ୍ତୁ। ଆଜ୍ଞା, ଏ ବର୍ତ୍ତମାନ ଛାତ୍ରୀ ଯୋଉ ମଲେ, ଛାତ୍ରୀ ଯୋଉ ପେଟ୍ରୋଲ ଢାଳିଲେ, ସେଇଟାକୁ ନେଇ କଣ ଆପଣ ସନ୍ଦେହ କରୁଛନ୍ତି? କାହିଁକି ନା ଛାତ୍ରୀ ଯେତେବେଳେ ସିସିଟିଭିରେ ଦେଖଉଛି, ଜଣେ ଭିଡିଓ ଦେଖଉଥିଲା, ତାଙ୍କ ପାଖରେ କିଛି ଥିଲେ ସେ ତାର କ୍ରାଇମ ବ୍ରାଞ୍ଚ ତଦନ୍ତ କରୁଛି। ସେ ବାବଦରେ ମୁଁ କିଛି କହିବିନି। ତାର ତଦନ୍ତ ନିହାତି ଆବଶ୍ୟକ ଆଉ ସେ ବାବଦରେ ସତ୍ୟତା ନିହାତି ଆସିବା ଦରକାର। କୁହନ୍ତୁ, କୋଉଟାର ସତ୍ୟତା ଆବଶ୍ୟକ? ତାର ଛାତ୍ରୀଟିର ପେଟ୍ରୋଲ ଢାଳିବା ପୂର୍ବରୁ ଫଟୋଗ୍ରାଫି କରିବା, ଛାତ୍ରୀଟି ହଠାତ୍ ପେଟ୍ରୋଲ ଆସିଲା କୋଉଠି? ମୁଁ ଜାଣିବାରେ ସେ ଛାତ୍ରୀଟି ସାଇକେଲ ଚଲାଏ। ତା ବାପା ନିଜେ ଷ୍ଟେଟମେଣ୍ଟ ଦେଇଛି, ମୁଁ ସାଇକେଲ କିଣିକି ଦେଇଛି ତାକୁ ଟ୍ୟୁସନ ଯିବା ପାଇଁ। ତେଣୁକରି ଛାତ୍ରୀଟି ସାଇକେଲ ଚଲାଏ, ଛାତ୍ରୀଟି ଆସିଛି, ଛାତ୍ରୀଟି ପେଟ୍ରୋଲ ଆଣିବା ପାଇଁ କେତେବେଳେ ଗଲା, ସମୟ ପାଇଲା କେତେବେଳେ? ତାମାନେ ଆଗରୁ ଏଇଟା ନେଇକି ସାଙ୍ଗରେ ବୋଧେ ଆସିଥିଲେ ସେମାନେ। ଆସିଥିଲେ ସେମାନେ। ନିଶ୍ଚିତ। ତାହେଲେ ସେଇଟା ବି ଗୋଟେ ଇନଷ୍ଟିଗେଟ୍ କରିଥିବେ, ତାକୁ ପ୍ରବର୍ତ୍ତାଇଥିବେ। ନିଶ୍ଚିତ, କାରଣ ସେ ପିଲା ଏତେ ଯିଏ ସେଲ୍ଫ ଡିଫେନ୍ସ ଶିଖେଇବା ପିଲା, ସିଏ ତ ମୋ ମତରେ ତ ସେ ସେଇଠି ମାରି ପାରିଥାନ୍ତା ସେ ମାଷ୍ଟରକୁ, ଯଦି ଏକଲା ସେ ଥିଲା। ସେ କ୍ୱେଶ୍ଚିନ୍ ବି ଆମେ କରିଛୁ। ତତେ ଯଦି ଏକଲା ଥିଲୁ, ତମେ ସେଲ୍ଫ ଡିଫେନ୍ସ ଶିଖଉଛ, ଆତ୍ମସୁରକ୍ଷା, ତାକୁ ମାରିଲୁନି କଣ ପାଇଁ ପଡିଆ ଭିତରେ? ବାସ୍, ହେଲେ ସେମାନେ କିଛି କିଏ ପ୍ରବର୍ତ୍ତାଇ ଥାଇପାରେ, ଆପଣ କଣ ସେଇଟା ଭାବୁଛନ୍ତି? ମୋ ମନରେ ବଡ ପ୍ରଶ୍ନ। କଣ? ଯୋଉ ପିଲା ଆତ୍ମ ଏ ଯୋଉ କଣ ସୁରକ୍ଷା ଶିଖଉଛି ବା ସବୁ ଜାଗାରେ ଯାଇକି, ସିଏ ନିଜେ କେମିତି ଯଦି କହୁଛି ମତେ ଏକଲା ଥିଲା ବେଳେ ଗୋଟେ ମାଷ୍ଟର ଏଇ ଟାଇପର ଆପ୍ରୋଚ କରୁଛି, ସିଏ ଆଗ ସେଇ କୌଶଳଟା ତା ଉପରେ ଆପ୍ଲାଏ କଲାନି କଣ ପାଇଁ? ତାମାନେ।